ରାଜ୍ୟରୁ ପୁଣି 167 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 17 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ରାୟଗଡ଼ାରୁ 5, ଯାଜପୁରରୁ 5, ଖୋର୍ଦ୍ଧାରୁ 8, ନୟାଗଡ଼ରୁ 2, ବାଲେଶ୍ୱରରୁ 13, ଜଗତସିଂହପୁରରୁ 19, କଟକରୁ 3, ଢେଙ୍କାନାଳରୁ 9, ବରଗଡ଼ରୁ ଜଣେ, ଗଞ୍ଜାମରୁ 30, ଗଜପତିରୁ 41, ପୁରୀରୁ ଜଣେ, ସୁନ୍ଦରଗଡ଼ରୁ 4, ବଲାଙ୍ଗୀରରୁ 1, ମୟୂରଭଞ୍ଜରୁ 14, କୋରାପୁଟରୁ 1, ଝାରସୁଗୁଡ଼ାରୁ 3, କେନ୍ଦ୍ରାପଡ଼ାରୁ 7 ଜଣ। ଏହି କ୍ରମରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଆଜି 5,470 ପହଞ୍ଚିଥିବା ବେଳେ 3,863 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ଏଯାବତ 1,583 ଆକ୍ଟିଭ୍ କେସ୍ ରହିଛି। ସେପଟେ ଭୁବନେଶ୍ୱର ବିଏମ୍ସି ଅଞ୍ଚଳରୁ ଆଉ 2 ଜଣ କରୋନା ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ଜଣେ ଓ ସ୍ଥାନୀୟ ଅଞ୍ଚଳରୁ ଜଣେ ଚିହ୍ନଟ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଜୟଦେବ ବିହାର ଅଞ୍ଚଳରୁ ଜଣେ 39 ବର୍ଷୀୟ ଯୁବକ ଚିହ୍ନଟ ହୋଇଛନ୍ତି। ସ୍ୱର୍ଣ୍ଣପାଲି ୱାର୍ଡ ନମ୍ବର 26ରେ ଜଣେ 30 ବର୍ଷୀୟ ଯୁବକ ବି ଚିହ୍ନଟ ହୋଇଛନ୍ତି। ସେହିଭଳି ବିଏମ୍ସି ଅଞ୍ଚଳରୁ ସୁସ୍ଥ ହୋଇଛନ୍ତି 5 ଜଣ କରୋନା ଆକ୍ରାନ୍ତ। ସେପଟେ କରୋନାରେ ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ବି ଯାଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। ତେବେ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗ ଷ୍ଟାର୍ଟ।